ଉଠିବ ସରକାର ସରକାର ଗଠନକୁ ନେଇ ପାକିସ୍ତାନରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା ଇମ୍ରାନଙ୍କ ସମର୍ଥିତ ରାସ୍ତାକୁ ଓହ୍ଲାଇଥିବା ବେଳେ ସରକାର ଗଢ଼ିବାକୁ ଉଦ୍ୟମ ଚଳାଇଛନ୍ତି ନୱାଜ ସରିଫ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ନିର୍ବାଚନରେ କାହାକୁ ବି ସ୍ପଷ୍ଟ ବହୁମତ ମିଳିନାହିଁ 265 ଆସନରେ ହୋଇଥିବା ନିର୍ବାଚନରେ ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 163 ଆସନରେ ବିଜୟ ଲାଭ କରିଛନ୍ତି ସେପରି ନୱାଜ ସରିଫଙ୍କର ପିଏମ୍ଏଲ୍ଏନ୍ 73 ବିଲାୱଲ ଭୁଟ୍ଟୋଙ୍କ ପିପିପି 54 ଏବଂ ଏମ୍କ୍ୟୁ ଏମ୍ପିକୁ 17 ଆସନ ମିଳିଛି ଇମ୍ରାନ ବଡ଼ ବିଜୟ ଦାବି କରୁଥିଲେ ବି କ୍ଷମତା ଆସିବନି ବୋଲି ଆଭାସ ମିଳିସାରିଲାଣି ସରକାର ଗଢ଼ିବା ପାଇଁ 133 ଆସନ ଆବଶ୍ୟକତା ଥିବାବେଳେ ଏହି ସଂଖ୍ୟା କୌଣସି ଦଳ ପାଖରେ ନାହିଁ ସେପଟେ ସରକାର ଗଠନ ପାଇଁ ନୱାଜ ସରିଫ କସରତ ଆରମ୍ଭ କରିଦେଲେଣି ପିପିପି ସହିତ ମେଣ୍ଟ କରି କ୍ଷମତାକୁ ଆସିବାକୁ ଚାହୁଁଛନ୍ତି ସରିଫ ସରିଫଙ୍କ ସରକାରକୁ ବି ଏମ୍କ୍ୟୁ ଏମ୍ପି ସମର୍ଥନ ଦେବ ସବୁଠୁ ବଡ଼ କଥା ହେଉଛି ନୱାଜ ସରିଫଙ୍କ ପଛରେ ରହିଛି ପାକ୍ ସେନା ପାକିସ୍ତାନରେ ସେନାକୁ ସବୁଠୁ ପାୱାରଫୁଲ୍ ବୋଲି ଗଣାଯାଏ 75 ଅଧିକ ବର୍ଷ ମଧ୍ୟରୁ ଅଧାରୁ ଅଧିକ ସମୟ ପାକିସ୍ତାନରେ ସେନାର ଶାସନ ଚାଲିଛି କୁହାଯାଉଛି ପାକିସ୍ତାନରେ ସେନା ଯାହାକୁ ଚାହିଁବ ସେହି ପାର୍ଟି କ୍ଷମତାକୁ ଆସିବ ଆଉ ନୱାଜ ସରିଫଙ୍କୁ ପାକିସ୍ତାନ ସେନା ସମର୍ଥନ କରୁଛି ସେନା ପ୍ରମୁଖ ଜେନେରାଲ ଅସିମ ମୁନିର ଚାହୁଁଛନ୍ତି ପାକିସ୍ତାନରେ ମେଣ୍ଟ ଓ ସରକାର କରୁ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏଭଳି ସ୍ଥିତିରେ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ସହିତ ପ୍ରତିବାଦ ଚଳାଇଛନ୍ତି ପଡ଼ୋଶୀ ଦେଶରେ କିଏ ସରକାର ଗଢ଼ୁଛି ସ୍ଥିତି ଉପରେ ନଜର ରଖିଛି ନୂଆଦିଲ୍ଲୀ ସେନା କ୍ଷମତାକୁ ଆସିଲେ ଭାରତ ପାଇଁ ଅଡୁଆ ବଢ଼ିପାରେ ବୋଲି କୁହାଯାଉଛି ନିର୍ବାଚନ ସରିଲା ଫଳାଫଳ ବି ଏକରକମ ସାମ୍ନାକୁ ଆସିସାରିଲାଣି ହେଲେ ପାକିସ୍ତାନରେ ନୂଆ ସରକାର କିଏ ଗଠନ କରିବ ତାହାର ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଫଳାଫଳରେ ସବୁଠୁ ଆଗରେ ରହିଛନ୍ତି ଇମ୍ରାନ ବଡ଼ ବିଜୟ ଦାବି କରୁଥିଲେ ବି କ୍ଷମତା ମିଳିବନି ବୋଲି ଆଭାସ ମିଳିସାରିଲାଣି ଫଳରେ ପାକିସ୍ତାନରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଲାଣି ଜୋରଦାର ବିକ୍ଷୋଭ ଅନ୍ୟପଟେ ସରକାର ଗଠନ ନେଇ କସରତ ଆରମ୍ଭ କରିଦେଲେଣି ନୱାଜ ସରିଫ ପାଞ୍ଚଟି ପି ଭିତରେ ଫସିଲା ପାକିସ୍ତାନ ପ୍ରଥମ ପି ଇମ୍ରାନ ଖାନଙ୍କ ପିଟିଆଇ ଦ୍ୱିତୀୟ ପି ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ ତୃତୀୟ ପି ବିଲାୱାଲ ଭୁଟ୍ଟୋଙ୍କ ପିପିପି ଚତୁର୍ଥ ପି ପାକିସ୍ତାନୀ ସେନା ପଞ୍ଚମ ପି ପାକିସ୍ତାନର ପଲିଟିକ୍ସ ହଁ ଆପଣ ଠିକ୍ ଶୁଣୁଛନ୍ତି ପାକିସ୍ତାନ ପାଇଁ ବଡ଼ ବିପଦ ପାଲଟିଛି ଏହି 5P ପାକିସ୍ତାନର ଏମିତି 5 ପ୍ରମୁଖ ପ୍ଲେୟାର ଯିଏକି ନିଜେ ନିଜର ବିଜୟ ପାଇଁ ପାକିସ୍ତାନକୁ ଆଉଟ୍ କରିବାରେ ବ୍ୟସ୍ତ ପାକିସ୍ତାନ ନିର୍ବାଚନ ପରେ ଏମିତି କିଛି ଦୃଶ୍ୟ ହିଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଫଳାଫଳ ସାମ୍ନାକୁ ଆସୁଥିଲେ ବି କାହାର ସରକାର ହେବ ଆକଳନ ମଧ୍ୟ କରିବା ମୁସ୍କିଲ ନଜର ପକାଇବା ପାକିସ୍ତାନର ଫାଇନାଲ ଟାଲି ଉପରେ ଅର୍ଥାତ୍ କାହାକୁ ମିଳିଲା କେତେ ସିଟ୍ 265 ଆସନରୁ ନୱାଜ ସରିଫଙ୍କ ଦଳ ପିଏମ୍ଏଲ୍ଏନ୍ ଏପର୍ଯ୍ୟନ୍ତ 74 ଆସନ ପାଇଥିବା ବେଳେ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଓ ଆସିଫ ଅଲି ଜର୍ଦାରୀଙ୍କର ପାକିସ୍ତାନ ପିପୁଲ୍ସ ପାର୍ଟିକୁ ଏପର୍ଯ୍ୟନ୍ତ ମିଳିଛି 54 ଆସନ ତେବେ ଜେଲ୍ରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଷିଦ୍ଧ ରାଜନୈତିକ ଦଳ ତେହେରିକ୍ ଏ ଇନ୍ସାଫ୍ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଏପର୍ଯ୍ୟନ୍ତ ସର୍ବାଧିକ 93 ଆସନରେ ବିଜୟ ହୋଇଛନ୍ତି ଜେୟୁଆଇଏଫ୍ 4 ଆସନ ପାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ 38 ଆସନ ରହିଛି ଯିଏକି ଗେମ୍ ଚେଞ୍ଜର ହୋଇପାରନ୍ତି ବର୍ତ୍ତମାନ ସୁଦ୍ଧା ସବୁଠୁ ଆଗରେ ଯେଉଁ ଦଳ ରହିଥିବା ନେଇ ଦାବି କରୁଛି ସେ ଦଳର ମାନ୍ୟତା ନାହିଁ ପ୍ରାର୍ଥୀ ସ୍ୱାଧୀନରେ ଲଢ଼ିବି ସର୍ବାଧିକ ଆସନରେ ବିଜୟୀ ଆମେ କହୁଛୁ ଇମ୍ରାନ ଖାନଙ୍କ ଦଳ ପିଟିଆଇ କଥା ଏପରିକି ଦାବି କରାଯାଉଛି ପିଟିଆଇକୁ ସରକାର କରିବାକୁ ଦିଆଯାଉ ହେଲେ ଯେଉଁ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ଏତେ ସବୁ କରାଗଲା ତାଙ୍କୁ କ୍ଷମତାକୁ ପୁଣି କମ୍ବ୍ୟାକ୍ କରିବାର ସୁଯୋଗ ମିଳିବ ତାହା ହେଲା ଭଳି ଦିଶୁନି ବୋଧହୁଏ ପିଟିଆଇ ମଧ୍ୟ ଭଲ ଭାବରେ ଜାଣିସାରିଲାଣି ଫଳରେ ରାଜରାସ୍ତାରେ ଆରମ୍ଭ ହୋଇସାରିଲାଣି ବିକ୍ଷୋଭ ପ୍ରତିବାଦକୁ ଶାନ୍ତିପୂର୍ଣ୍ଣ କରିବାକୁ ଅପିଲ କରିଛି ପିଟିଆଇ ତେବେ ପାକିସ୍ତାନରେ ଶାନ୍ତିପୂର୍ଣ୍ଣ ପ୍ରତିବାଦର ଅର୍ଥ କ'ଣ
ताहाकु भलो भावे समस्ते जानंती। पाकिस्तान विक्षोभर जो दृश्य सामना को आसुची ताहा बयान करुची वर्तमान स्थिति। पीटीआई को बात देले नवाज शरीफ को पीएमएलएन सबुठारु बड़ दल हुई सामना को आसुची। पूर्वरु नवाज को रिटर्न पक्का कहा जाउथुबा बेले एबे तांकु सत करबा को प्रयास आरंभ होई सारलानी। पीएमएलएन और पीपीपी पुणी थरे मेंटो करी सरकार करिवे बोली घोषणा करिछंती। बिलावल भुट्टोंकर पीपीपी संख्या दृष्टिरु तृतीय स्थान रे थिले भी पुणी थरे किंगमेकर सब्यस्त होई पारे। सेहिपरि अन्य किछि दल सहित कथाबार्ता मध्य जारी रहिछि। एमक्यूएम दल नवाज को समर्थन जणाई सारलानी। मजबूत नहले भी नवाज गंठी पकाई सरकार करबा को लक्ष्य रखिछंती। अन्यपटे इमरान समर्थक केतेक प्रार्थी निर्वाचन फलाफल नहीं अदालत को जाइछंती जहाकि पाकिस्तान नवाज को पिक्चर बिगाड़ी पारे। यारी भितरे समस्त नजर पाकिस्तान सेना उपरे जे कि सुरक्षा कम देशर पॉलिटिक्स उपरे अधिक ध्यान देइथाय। पाकिस्तान क्षमता सेना सहयोग बिना असंभव ताहा समस्त जानंती। देखिबा को गले एथर नवाज को एक रकम पोस्टर बॉय करथिला पाकिस्तानी सेना। तेणु क्षमता युद्ध रे सेना कौन करुची ताहा उपरे मध्य रहिची नजर। सेना मुख्य आसिम मुनीर कहिछंती समस्त दल मिसी देशर गणतांत्रिक व्यवस्थार सुरक्षा करिवे। अन्यपटे देशर ही राजनैतिक अस्थिरता लागि सेना को दायी करुछंती विशेषज्ञ। पाकिस्तान ने निर्वाचन हेबा जेतिकी खुशी देइथिला एहार फलाफल को नहीं सेतिकी टेंशन। गोटे सरकार गठन नहीं नवाज गोटी चालना करुथुबा बेले अन्यपटे जेलु थाई कमबैक करिबाकु प्लान करुछंती इमरान। राजरास्तारे जोरदार विद्रोह सुभिलाणी। तेणु गणतंत्र सुरक्षा तो दूरर कथा। पाकिस्तान पांचटी पी द्वारा निजकु रक्षा करिपारुछि कि नाही ताहा उपरे समस्तक नजर। ब्यूरो रिपोर्ट न्यूज 18 ओडिया। राज्य राजनीति